ହ୍ୟାଲୋ ଫ୍ରେଣ୍ଡସ୍, ତ ରାଜଯୋଗରେ ଆଜି ଦେଖିବାକୁ ପାଇବେ ଆୟାନ ତାର ସୁସ୍ର ଜୋତା ବାନ୍ଧେ, ତା ଜୋତାର ଲେସ୍ ବାନ୍ଧିବାକୁ ଯାଉଛି ଆଉ ତାକୁ ଜଣା ନାହିଁ। ବାନ୍ଧିକି କହୁଛି, ଦେଖିଲ ମୁଁ କେମିତି ବାନ୍ଧି ଦେଇଛି। ତ ଦିଆ କହୁଛି ସେ ସମୟରେ, ଆଚ୍ଛା ତମ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏପରିକ ଲେସ୍ ବାନ୍ଧନ୍ତି? ମୁଁ ତ ଜାଣିନଥିଲି ଏମିତି ବି ହୁଏ। ଦେଖିଲ କେମିତି ହେଇଛି। ତ ତାପରେ ଆୟାନ କହୁଛି, ହଁ ମୋତେ ବାନ୍ଧି ଆସେନି, ତ ମୁଁ ନୂଆ ନୂଆ ସୁ କିଣି ଆଣେ ଆଉ ସେଇଠାରେ ଦୋକାନରେ ଦୋକାନୀକୁ ଲଗେଇ କରେ, ଆଉ ଯଦି ଘରେ କେବେ ଲଗେଇ ଜାଣିନି ତ ମା ଥାଆନ୍ତି ନା, ମା ଲଗେଇ ଦିଅନ୍ତି ମୋ ସୁଜ୍ର ଲେସ୍। ଏମିତି କହିଛି ଆଉ ମନ ଦୁଃଖ କରିଛି ଆଉ କହୁଛି ଏବେ କ'ଣ କରିବି ଆଉ। ତ ଦିଆ କହୁଛି, ଠିକ୍ ଅଛି, କିଛି କଥା ନାହିଁ, ମୁଁ ଅଛି ନା, ମୁଁ ତମ ଜୋତାରେ ଲେସ୍ ଲଗେଇଦେବି। ମୋତେ ତ ଏମିତିରେ ବି ଏସବୁ କରିବା ବହୁତ ଭଲରେ ଆସେ, ଆଉ ତମେ ଜାଣିଛ, ମୁଁ ତମ ଆଖିରେ ପଟି ବାନ୍ଧିକି ବି ଲେସ୍ ଲଗେଇ ପାରିବି। ତ ଆୟାନ କହୁଛି, ସତରେ? ହଁ। ତ ଦିଆ କହୁଛି, ତମେ ଚିନ୍ତା କରନି, ମୁଁ ଏ ବିଷୟରେ କାହାକୁ ବି କହିବିନି, ଏହି ସିକ୍ରେଟଟା ଆମ ଦୁଇ ଜଣଙ୍କ ଭିତରେ ରହିବ। ତ ଆୟାନ କହୁଛି, ଠିକ୍ ଅଛି। ଆଉ ତାପରେ ଆୟାନ ଦେଖୁଛି ଦିଆକୁ ଏମିତି ରାଗିକି ଟିକେ। ତାପରେ ଦିଆ ଆଖିରେ ପଟି ବାନ୍ଧିଲା ଓ ଆୟାନର ଜୋତାର ଲେସ୍ ଲଗେଇ ଦେଉଛି ଓ ଆୟାନ ତାକୁ ଜୋତାର ଲେସ୍ ଲଗେଇବାର ଦେଖୁଛି କି ଠିକ୍ରେ କରିପାରୁଛି ନା ନାହିଁ, ଓ ଆୟାନ ଦେଖିକି ଏସବୁ ବହୁତ ଖୁସି ଅଛି।